ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ରହସ୍ୟମୟ କିଏ ଜାଣିଛନ୍ତି? ସେ ହେଉଛନ୍ତି ସହଦେବ। କାରଣ ତାଙ୍କ ପାଖରେ ଜନ୍ମରୁ ହିଁ ଭବିଷ୍ୟତ ଦେଖିବାର ଅଦ୍ଭୁତ ଶକ୍ତି ଥିଲା। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଯୁଦ୍ଧ, ପ୍ରତ୍ୟେକ ପରିଣାମ ସବୁ କିଛିକୁ ସହଦେବ ପୂର୍ବରୁ ଜାଣିପାରୁଥିଲେ। କିନ୍ତୁ ତାଙ୍କ ଉପରେ ଏମିତି ଏକ ଭୟଙ୍କର ଅଭିଶାପ ପଡ଼ିଥିଲା, ଯେଉଁଥିପାଇଁ ସେ କଥା କାହା ଆଗରେ ପ୍ରକାଶ କରିପାରୁନଥିଲେ। ଆଉ ଯଦି ସେ ଏକଥା କାହା ଆଗରେ ପ୍ରକାଶ କରିଦେଇଥାନ୍ତେ, ତେବେ ତାଙ୍କର ସେହି କ୍ଷଣି ମୃତ୍ୟୁ ହୋଇଯାଇଥାନ୍ତା। ସେଥିପାଇଁ ସହଦେବ ସାରା ଜୀବନ ନୀରବତାକୁ ନିଜର ଶକ୍ତି ବନାଇ ରଖିଲେ। କେବଳ ସହଦେବ ନୁହେଁ, ପ୍ରତ୍ୟେକ ମଣିଷ ନୀରବତାକୁ ନିଜର ଶକ୍ତି ବନାନ୍ତୁ। ଜୟ ଜଗନ୍ନାଥ।